ମା ଗୋଜମାୟାଣୀ, ହେ ମା ଭୁଆ ଶୁଣି, ହେ ମା ଅଳସେଇ, ହେ ମା ଜାଗୁଳେଇ, ଦୟାକର ଦୟାକର ମାଲ କିଛି ତ ଗୋଟେ କର, ପରୀକ୍ଷାଟା କେମିତି ବାତିଲ ହେଇଯାଉ, ନହେଲେ ଏଇ ଥରଟା ଯେନ୍ ତେନ୍ କରିକି ପାସ୍ କରେଇଦେ ନାରଣକୁ। ଆଉ ନା ମ ତମେ ଆଉ ସେ ଚିନ୍ତା କରନି, ନାରଣର ପରୀକ୍ଷା ଚିନ୍ତା ଦୂର କରିବାକୁ ପା, କିଏ ପହଞ୍ଚିଗଲେଣି ଦେଖୁନାହାନ୍ତି। ହେ ଭଗବାନ, ଆଲୋ ଇଏ କୁଆଡ଼େ ଭାଇ, ଆଜି ବା ପରୀକ୍ଷା ହଲ୍ରେ ମାଙ୍କଡ଼, ଚାଲାକିଆ ହାତୀ ବି ଅଛି, ମ୍ୟାଚ୍ ପୂର୍ବରୁ ଫ୍ରେଣ୍ଡଲି ଟଚ୍ ବି ଅଛି। ଇଏ ପୁରୁଣା ଭାବରେ ନାରାୟଣ, ଦେଖନ୍ତୁ ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆରମ୍ଭରୁ ଆଜି ଇଦ୍ ମୁବାରକ। ମୁସଲମାନ ଭାଇ ଓ ଭଉଣୀମାନଙ୍କର ଏଡ଼େ ବଡ଼ ପର୍ବ, ନିହାତି ପାଳିବା ନା ଆଉ ନା କ'ଣ କହୁଥିଲେ ନାରାୟଣ? ଆଚ୍ଛା କେଉଁଠି ପାଳିବା? ଆଲୋ ଇଏ କି କଥା, ଓଡ଼ିଶାର ଭାଇଚାରାର ସହର ହେଉଛି କଟକ, ଚାଲୁନାହାନ୍ତି ସେଇଠି ପାଳିବା? ହଇରେ ନାରାୟଣ, ଆଲୋ ଇଏ ସବୁ କ'ଣ ଏଇଠି? ତୁ ଯା କରେ ନାରାୟଣ, ଏଇଠି ଏଇ ଜାଗାରେ ମକିମ ଭାଇଙ୍କୁ ଦେଖିବା ପରେ ଆମର ସେଇ କଥାଟା ମନେ ପଡ଼ିଯାଉଛି, ମାନେ ଶହେ ଘୋଡ଼ାକୁ ଶହେ ହାତୀ ଏକା ଲଢ଼ିବେ ମହାରଥୀ, ମାନେ ମକିମ ଭାଇ। ଆଲୋ ହେ ଦେଖ ବା, ଆମେ ଲଢ଼େଇ କଥା କେଉଁ କେଉଁ, ଇଏ କ'ଣ ଏଠି ଇଦ୍ ମିଳନ କଲେଣି? ମଲା ମଲା କିଲୋ, ଏ ଯାଏଁ ମକିମ ଭାଇଙ୍କ ସହ ସନ୍ତୃପ୍ତ ବାବୁଙ୍କ ପରିଚୟ ହେଇନି ନା କ'ଣ? ଆ ନା ମ, ଇଏ କିଏ କଥା କହୁଛନ୍ତି ଆପଣ? ଦେବାଶିଷ ସାର କହିଲେ, ଲୋକ ଶୁଣିଲେ କ'ଣ ଭାବିବେ? ଆଉ କିରେ, ତମେ ତ ଏ ଯାଏଁ ବିରୋଧୀଙ୍କୁ ଚିହ୍ନି ପାଇଲନି, ଭୋଟରକୁ ଚିହ୍ନିବ କେତେବେଳେ? ଆ ନା ମ, ତମେ କହିଦେଲେ ହେଇଯିବ ନା କ'ଣ? କିରେ ସନ୍ତୃପ୍ତ ବାବୁ ବା ହାଲି ହାଲି ଚାକିରି ଛାଡ଼ିକି ବିଜେଡ଼ିରେ ମିଶିଛନ୍ତି, ତେଣୁ ଟାଇମ୍ ଟିକେ ଲାଗିବ। ହଁ ସବର କର, ହେଇ ଡକାଡକି କଲା ପରେ ସନ୍ତୃପ୍ତ ବାବୁ ଆଇଲେ, ଆଲିଙ୍ଗନ ବୋଧ ହେଲେ, କ'ଣ କହିଲେ ଆଜ୍ଞା, ସହିଲା ନା ଆଉ କିଏ ରହିଲା? ଆ ନାମ ଭାଇ ଅଛନ୍ତି ନା, ଦେଖୁନାହାନ୍ତି କିଏ ଆଇଲେଣି ଆଲିଙ୍ଗନ କରିବାକୁ? ଆଲୋ ଆଲୋ, ଇଏ ପା ଆମ କଂଗ୍ରେସରୁ ବିଜେଡ଼ି ଭାଇଆ ବିଜେପି ହେଇ ଆଇଥିବା ନେତା ପ୍ରକାଶ ଭାଇ, ହେଇ ପା ଦେବାଶିଷ ସାର ସେଇ କଥା କହିଲେଣି। ଏଇଟା ଭାଇଚାରାର ସହର, ଇଏ ପୁରୁଣା ବନ୍ଧୁ ଥିଲେ ଗୋଟିଏ ଦଳରେ। ନା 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 ଦେବାଶିଷ ସାର, ସହର କଥା କାହିଁକି କହୁଛନ୍ତି? ଟୋଟାଲ ରାଜନୀତିଟା ତ ଏଠି ଭାଇଚାରାରେ ଚାଲିଛି, ଆଉ କହୁନାହାନ୍ତି? କାଲି ଯିଏ ଆପଣଙ୍କ ଦଳକୁ ଆଉ ମୁଖିଆଙ୍କୁ କେଡ଼େ କେଡ଼େ କଥା କହୁଥିଲା, ଆଜି ସିଏ ଆପଣଙ୍କ ଦଳରେ ନା ନାହିଁ, ଆଉ ବିରୋଧୀଙ୍କୁ ଆଣିକି ଟିକେଟ ଦେବାରେ ଆପଣଙ୍କ ଦଳ କୁଆଡ଼େ ରେକର୍ଡ କରିସାରିଲେଣି ବୋଲି ଆମେ ନୁହଁ ଲୋକେ କହୁଛନ୍ତି। ହଉ, ଆଜି ଭଳିଆ ଦିନରେ ଭାଇଚାରା ବଢ଼ୁ, ଆମେ ବି ଏତିକି ଚାହୁଁଛୁ। ହେଇ ଆମ ଭାଇଚାରା କଥା କହୁ କହୁ ସମସ୍ତେ ମିଶିକି ଫଟୋ ପୋଜ୍ ଦେଲେଣି, ଆମର ତ ପୋଜ୍ ଦେବାର ନାହିଁ, ତେଣୁ ଚାଲନ୍ତୁ ଅନ୍ୟତ୍ର କଟିଯିବା। Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller. ନାରଣ, ଆଜି ହେଇ ଯାଉ ହାତାହାତି, ପାଇ ଯାଉ ରାତି, ମୋ ସାଥୀ ଉସ୍ମାନ ତାରା। ହଁ କିଲୋ, କିଏ ହାତାହାତି ହବ ଭାଇ? ଏଇନେ ଇଲେକ୍ସନ ମାହୋଲ, ପ୍ରଚାର କରୁ କରୁ ଯଦି ଦୁଇ ଦଳ ନେତା କର୍ମୀ ଏକାଠି ହେଇଗଲେ, ସେଇ ଡର ଆମକୁ ଖାଇଲାଣି। ହେ ନା ଭାଇ, ତମେ ତ ସବୁବେଳେ ନଈ ନ ଦେଖୁଣୁ ଉଛନ, ଆଉ କିରେ ସାମ୍ନାସାମ୍ନି ଆଗ ହବାକୁ ତ ଦିଅ। ହେ ଭାଇ, ଆଲୋ ଆମେ ସାମ୍ନାସାମ୍ନି କଥା କହୁ କହୁ ସାମ୍ନାରୁ କିଏ ଦିଶିଲେଣି ଦେଖିଲେ? ଆମ ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ସାରେ ପାଖରେ, ପୁଣି ବ୍ରହ୍ମପୁର ବିଜେପି ବିଧାୟକ ପ୍ରାର୍ଥୀ କେ ଅନିଲ କୁମାର ଭାଇନା ବି ଅଛନ୍ତି, ଲାଗୁଛି ମିଳିତ ଭାବରେ ଇଲେକ୍ସନ ପ୍ରଚାର କରୁଛନ୍ତି ବୋଧେ। ଆଉ ଦେଖୁନାହାନ୍ତି ନମସ୍କାର ପକେଇ ପକେଇ ମାଡ଼ି ଆଇଲେଣି। କହିରେ ନାରଣ, ଆରେ ଦେଖିଲୁ ଦେଖିଲୁ ଇଆଡ଼େ କ'ଣ ବିଜେଡ଼ି ଗାମୁଛା ଦିଶିଲାଣି? ହେ ପ୍ରଭୁ, ତା ମାନେ ଦୁଇ ଶତ୍ରୁପକ୍ଷ ମୁହାଁମୁହିଁ, ମାନେ ଯୁଦ୍ଧ ଆସନ୍ନ। ଆ ନା ମ, ଯୁଦ୍ଧ ନା ଚୋପା, ତମେ ଖାଲି ଥରେ ଆଖି ଆଡ଼େଇ ଆଣ, ସମସ୍ତଙ୍କ ମୁହଁ କେମିତି ପ୍ରସନ୍ନ ହେଇଯାଇଛି। ଆଲୋ ଆଲୋ, ଇଏ ପାଣିଗ୍ରାହୀ ସାର ଶତ୍ରୁପକ୍ଷରେ କାହାକୁ ଏମିତି ଦେଖିଦେଲେ କି? କ'ଣ ହାତ ଯୋଡ଼ିକି ନମସ୍କାର କରି ପକେଇଲେଣି? ଓ ହେଇ ଅନିଲ ବାବୁ ତ ପୁରା ସାଷ୍ଟାଙ୍ଗ ପ୍ରଣିପାତ କଲେଣି ଆଗରେ, କିଏ କିରେ ନାରାୟଣ? ବନ୍ଧୁଗଣ, ଆଗରେ ବା ବ୍ରହ୍ମପୁର ବିଜେଡ଼ି ବିଧାୟକ ପ୍ରାର୍ଥୀ ତଥା ଭେଟରାନ୍ ନେତା ଡକ୍ଟର ଚାଉ ପଟ୍ଟନାୟକ ସାର। ହେ ପ୍ରଭୁ, ହ୍ୟାଲୋ, ଆଗକୁ ଏସବୁ ଲଢ଼ିବେ ତ? ମଲା, ତମେ ତ ସବୁବେଳେ ସେଇ ଘର ଭଙ୍ଗା ବୁଦ୍ଧି ପୁରଉଛ, କିରେ ୟାକୁ ହିଁ କହନ୍ତି ପୁରୁଣା ଭାବ ଆଉ ନୁହଁ, କହୁନାହାନ୍ତି ପାଣିଗ୍ରାହୀ ସାର ଆମର ଏବେ ସିନା ବିଜେପିରେ ମିଶିଲେ, ଆମରୁ ତ ବିଜେଡ଼ିରେ ଥିଲେ ନା, ତେଣୁ ଚାଉ ସାର ଯେହେତୁ ଦଳର ଭେଟରାନ୍ ନେତା, ତେଣୁ ଟିକେ ଭାବ ଦିଆନିଆ ହେଇଗଲା। ଆଉ ଆଉ ଦେଖୁନାହାନ୍ତି ପାଣିଗ୍ରାହୀ ସାର କେମିତି ବିଜେଡ଼ି କର୍ମୀମାନଙ୍କ ନାଁ ଧରିକି ତାଙ୍କ ସାଙ୍ଗରେ ହାତ ମିଳେଇଲେଣି।
ଯେତେ ଯାହା ହେଲେ ବି ଆଜ୍ଞା ଚିହ୍ନା ମୁହଁକୁ ଭୁଲିଯିବା କ'ଣ ଏତେ ସହଜ କହୁନାହାନ୍ତି, ରାଜନୀତି ତାର ତା ବାଟରେ ହବ, ଆମେ ନୂଆ ହେଇ ପାଣି ଗିଆଇ ସାର ସେ କଥା କହିଲେଣି। ପୁରୁଣା ଲୋକ ଏମିତିଆ ହବ ସାର, ରାଜନୀତି ତ ହବ। ହଁ ପା ସାର, ଆମେ ବି ସେଇ କଥା କହୁଥିଲୁ, ଆପଣ ଆମ ପାଟିରୁ ଛଡ଼େଇ ନେଲେ କଥାଟା। ନେତାମାନେ ଯଦି ଏମିତି ହସାହସି ହେଇକି ମିଳାମିଶା କରିବେ ଆଉ ତାହେଲେ କର୍ମୀ ଆଉ କାହିଁକି ରାଗରୁଷା କରିବେ। ସିଏ ଯାହା ହଉ ବନ୍ଧୁ, ଇଲେକ୍ସନ୍ ମାହୋଲରେ ଏମିତିଆ ଗୋଟେ ମଲେଇ ମଖା ଦୃଶ୍ୟ ଦେଖିକି ଓ ପେଟ ପୁରିଗଲା ହୋ। ଏଇ ଖୁସିରେ ଡାକଟେ ପକାରେ ନାରଣ, ମୋ ବୋଉଲୋ ଦେଖ ହୋ, ଗେରୁଆ ପାଟି ଜୟ ଶ୍ରୀରାମ ପକଉ ପକଉ ସବୁଜ ପାଟି ବି ମାଡ଼ି ବସିଲେଣି କହିକି ଜୟ ଜଗନ୍ନାଥ। ମଲା କି କଥା କିରେ, ସିଏ ରାମ ମନ୍ଦିର କଲା ବେଳକୁ ଇଏ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ କରିଛନ୍ତି, ତେଣୁ ଛାଡ଼ିଦେବେ ନା କ'ଣ? କିନ୍ତୁ ପରନ୍ତୁ ଶୁଣନ୍ତୁ, ନାରଣ ବହୁତ ଖୁସି ହୁଆ, କାହିଁକି ନା ଖୁସିରେ ଖୁସିରେ ସବ୍ କୁଛ ହୋ ଗୟା। ବନ୍ଧୁ, ଏ ଦୃଶ୍ୟ ହେଉଛି ବ୍ରହ୍ମପୁର MKCG ମେଡିକାଲ କଲେଜ ପାଖର। ଓକେ, ଚାଲନ୍ତୁ ଆଗକୁ କଟିବା। ଏବେ ଦେବୀଙ୍କ ଆଖିରୁ ଲୁହ ଦେଖିବା। କ'ଣ ଆଉ ଥରେ କହିଲେ, ଦେବୀଙ୍କ ଆଖିରେ ଲୁହ? ଖିଲୋ, ଚୈତ୍ରୀ ମାସ ଚାଲିଛି, ସବୁଠି ଦେବୀ ପୂଜା ଚାଲିଛି, ମଙ୍ଗଳା ମାଆଙ୍କ ପୂଜା ହେଉଛି, ଦେବୀ ପୁଣି କାନ୍ଦିଲେ କାହିଁକି? ତମେ ଦେବୀଙ୍କ ଆଖିରେ ଲୁହକୁ ଦେଖିବି ଦେଲ? ଲାଗୁଛି ନେତାଙ୍କ ଦଳ ଡିଆଁ ଦେଖିକି ଦେବୀ ମାଆ ବି ସହିପାରୁନାହାନ୍ତି, କାନ୍ଦୁଛନ୍ତି ଆଉ। ନା ମ, ଆମକୁ ଏ କଥାଟା ଆଶ୍ଚର୍ଯ୍ୟ ଲାଗୁଛି। କିଏ ତମେ ଆଶ୍ଚର୍ଯ୍ୟ ହେଲେ କ'ଣ ହବ ଓ ନାରଣ ବାବୁ, ଦେବୀ ତ ସତରେ କାନ୍ଦିଲେଣି ଦେଖୁନାହାନ୍ତି। କିଲୋ, ଇଏ ତ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଭାଇ, ତମେ ଇଏ ଦେବୀ ଭାଇଙ୍କ କଥା କହୁଥିଲ, ହେଲେ ଇଏ କାନ୍ଦିଲେ କାହିଁକିରେ ନାରଣ? ୟାଙ୍କ ଟିକେଟ କାଟିଦେଲେ କି ମୁଖିଆ? ନା ମ ଭାଇ, ତାଙ୍କ ଟିକେଟ କଟିବ, ସିଏ କୋଉ ବାପାର ପୁଅ ଜାଣି ନବ ଦେ। ଆଚ୍ଛା, ତାହେଲେ କାନ୍ଦିଲେ କାହିଁକି? ମାଇକ ତ ଧରିଛନ୍ତି, କ'ଣ କହୁଛନ୍ତି ଟିକେ ଶୁଣିଦବା। କ'ଣ କୌଣସି ସମୟରେ ମୁଁ ନିଜକୁ ସେ ଅଞ୍ଚଳର ବିଧାୟକ ବୋଲି କେବେ ଚିନ୍ତା କରିନି? ଖିଲୋ, ତାହେଲେ କ'ଣ ବୋଲି ଚିନ୍ତା କର? ମଲା, ସେଇଟା ବା ଭାଇ କହୁଛନ୍ତି, ଶୁଣୁନ। ଏଇଟା ମୋ ବାବାଙ୍କ ନାମ କ'ଣ କହିଲେ ଶୁଣି ହେଲାନି, ସେତିକି ବେଳକୁ ତ ଭାଇ ଆମର କୂଅ ସମ୍ଭାଳି ପାରିଲେନି ଆଉ, ତେଣୁ କଥାଟା କ୍ଲିଅର ହେଇପାରିଲାନି ହୋ। ନାଇଁ ନାଇଁ ଦେବ ଭାଇ, କାନ୍ଦନ୍ତୁନି, ମୁଁ ଆପଣ କାହିଁକି କାନ୍ଦନ୍ତି? ଆପଣଙ୍କ ଭଳି ଯୁବ ଚେହେରାଙ୍କ ଆଖିରେ ଲୁହ ଦେଖିକି ଆମ ଛାତି କୋରି ହେଇଯାଉଛି। ଲାଗୁଛି ଭାଇ ବୋଧେ ବାପାଙ୍କ କଥା ମାନେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ କଥା କହିକି ଇମୋସନାଲ ହେଇଗଲେ ଆଉ ଆଉ ହେବେନି କହୁନାହାନ୍ତି। ଚିଟ୍ଫଣ୍ଡ କେସ୍ରେ ବାପାଙ୍କର ଯେଉଁ ଅବସ୍ଥା ହେଲା, ଭାବିଲା ବେଳକୁ ଆମ ଦିଅ ମୁଣ୍ଡ ସିତେଇ ଯାଉଛି। ପଛରେ ପୁଣି କ'ଣ ଲେଖା ହେଇଛି ପଢ଼ୁନାହାନ୍ତି? ତୁଟିନି ଏ ସମ୍ପର୍କ, ସରିନି ଏ ଲଢ଼େଇ, ଅଞ୍ଚଳବାସୀ ସେବାରେ ମୋ ପୁଅକୁ ଉତ୍ସର୍ଗ କରିଛି। ମାନେ ଏଇଟା ହେଉଛି ବାପା ପ୍ରଭାତ ତ୍ରିପାଠୀଙ୍କ ଲେଖା? କିରେ, ମୋ ପୁଅକୁ ଉତ୍ସର୍ଗ କରୁଛିର ମାନେ କ'ଣ ବା? ସିଏ କ'ଣ ଖଣ୍ଡା ଫଣ୍ଡା ଧରିକି ବନ୍ଧୁକ ଫନ୍ଧୁକ ଧରିକି ବୋର୍ଡ଼ରକୁ ଯାଉଛନ୍ତି ନା କ'ଣ ଲଢ଼ିବାକୁ? ବାପାଙ୍କର ସେ ବାଣୀକୁ ପୁଅ ବୋଧେ ପଢ଼ି ଦେଇଛନ୍ତି, ସେଇ ଯୋଗୁଁ ଏତେ ଇମୋସନାଲ ହେଇଯାଇଛନ୍ତି ଆଉ। ହଉ ଦେବ ଭାଇ, ଆପଣ କାନ୍ଦନ୍ତୁନି, ମ ଲୁହ ପୋଛି ଦିଅନ୍ତୁ, ସେ ପୁରୁଣା କଥା ଭାବିକି ଲାଭ କ'ଣ କୁହନ୍ତୁ। ହେଇ ଭାଇ ଭାଇ ପ୍ରଥମେ ହାତରେ ପୋଛିଲେ, ତାପରେ ପାକେଟରୁ ରୁମାଲ କାଢ଼ିକି ପୋଛିଲେଣି, ଆଉ ଏତେ ଲୁହ ବାହାରିଲା ତାକୁ କ'ଣ ବିନା ରୁମାଲରେ ପୋଛି ହବ କହୁନାହାନ୍ତି? କ'ଣ କହୁଛୁ ରେ ନାରଣ, ତୋର ଅସୁବିଧା କ'ଣ ହେଲା? ଦେବୀ ଭାଇ ହଠାତ୍ କାହିଁକି ଏମିତି କାନ୍ଦିଲେ? କି କଥା ଆପଣ କହୁଛନ୍ତି କହିଲେ? ଆଜ୍ଞା, ଏଇଟା ପରା କାନ୍ଦିବା ଋତୁ, କିନ୍ତୁ ଏବେ ତ ଗ୍ରୀଷ୍ମ ଋତୁ ଆରମ୍ଭ ହେଇଛି, ଏଇଟା କାନ୍ଦିବା ଋତୁ କ'ଣ ହେଲା କେମିତି? କ'ଣ ମ ବୁଝିପାରୁନାହାନ୍ତି ଆପଣ? ଏବେ କି ଟାଇମ୍ ଚାଲିଛି? ଇଲେକ୍ସନ୍ ଟାଇମ୍, ନେତା ହେଇନେ ଜନତାଙ୍କ ପାଖକୁ ଯାଇକି ଭୋଟ୍ ମାଗିବେ। ଯଦି ସିଧା ଆଙ୍ଗୁଠିରେ ଭୋଟ୍ ନ ମିଳୁଛି ତାହେଲେ ଏମିତି ଟିକେ ସକେଇବାକୁ ପଡ଼ିବ। ସତରେ ତାଙ୍କ କାନ୍ଦ ଦେଖିକି ଆମ ଆଖି ବି ଛଳ ଛଳ ହେଇଯାଉଛି ଆଜ୍ଞା। ଭାଇ ଆମର ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ କେତେ ଭଲ ପାଉଛନ୍ତି, କେତେ ଭଲ ପାଉଛନ୍ତି କହିଲେ କଥା, କେଉଁ କେଉଁ କାନ୍ଦି ପକାଉଛନ୍ତି। ହେଇ ନେତାଙ୍କର ସକା ଦେଖିକି, ସରି ମାନେ କାନ୍ଦ ଦେଖିକି ଜନତା ବି କାନ୍ଦି ପକାଇଲେଣି, ସରି ତାଳି ମାରି ପକାଇଲେଣି। କହିଲ ହେଇ
ତମେ ଦେଖୁଛ ଲୋକଟା କାନ୍ଦୁଛି, ତମେ ସେଇ ଟାଇମ୍ରେ ତାଳି ମାରୁଛ ନା? ହଁ ଠିକ୍, କାନ୍ଦ ଷ୍ଟାର୍ଟ ହଉ, ତମ ତାଳି ଷ୍ଟାର୍ଟ ହେଇଯାଉଛି। କଥା ତମେ କହୁଛ କହିଲ, ତାଳି ମାରିବେନି? ହଁ ତାଳି ମାରିବେନି? ତାଙ୍କ ନେତା ତାଙ୍କ ପାଇଁ ଏତେ ଇମୋସନାଲ ହେଇଯାଉଛନ୍ତି ଯେ ଲୋକକୁ ସମ୍ଭାଳି ପାରୁନାହାନ୍ତି। କେଉଁ ଲୋକ ଏଥିରେ ଖୁସି ନ ହବ କହିଲେ? ବନ୍ଧୁ, ଇଏ ହେଉଛି ଭାଇଙ୍କ ନିର୍ବାଚନ ମଣ୍ଡଳୀର ଗୋଟେ ସଭାରେ କିଛି କର୍ମୀ ଆଉ ଜନତାଙ୍କୁ ସମ୍ବୋଧନ କରିବା ବେଳେ ଭାଇ ଆମର କାନ୍ଦ କାନ୍ଦ ହେଇଯାଇଥିଲେ। ହଉ, ଭାଇ ତ ନିଜେ କାନ୍ଦିକି ନିଜ ଲୁହ ପୋଛିଲେ, ଦେଖିବା କଥା ଭୋଟର ଲୁହ ପୋଛୁଛନ୍ତି ନା ଭାଇ ପୁଣି ନିଜ ଲୁହ ନିଜେ ପୋଛୁଛନ୍ତି। ସୋସିଆଲ ମିଡ଼ିଆ ରହିଛି, ସ୍ୱାମୀଙ୍କର ଗୋଟେ ଝିଅ ସାଙ୍ଗରେ ଚକର ଥିଲା। ଦିନେ ସେଇ ଝିଅ ସହ ପୁରା ଦିନ ବିତେଇଦେଲା, ହୋଟେଲରେ ଖାଇଲେ, ଫିଲ୍ମ ଦେଖିଲେ, ରାତିରେ ଘରକୁ ଫେରିବା ପୂର୍ବରୁ ଖୋଲା ପଡ଼ିଆରେ ବହେ ଗଡ଼ାଗୁଡ଼ି ହେଇକି ଜାମାପଟାକୁ ସବୁ ଜୋତା ପୋତାକୁ ସବୁ ଧୂଳିମୁଳି କରିଦେଲା। ଘରେ ଆସି ପହଞ୍ଚିଲୁ, ସ୍ତ୍ରୀ ପୁରା ଚଢ଼ା ଗଳାରେ ପଚାରିଲେ, ହୟୋ ଇଆଡ଼େ ଆଇଲ ଦିନ ଯାକ, ଆଜି କୁଆଡ଼େ ଯାଇଥିଲେ ଟିକେ ଶୁଣେ? ସବି ଟିକେ ସ୍ମାଇଲ୍ ଦେଇକି କହିଲେ, ଆଜି ନା ମୁଁ ଗୋଟେ ଝିଅକୁ ସାଙ୍ଗରେ ଧରିକି ହୋଟେଲ ଯାଇଥିଲି, ତାପରେ ଫିଲ୍ମ ଦେଖିଲୁ, ତାପରେ ମଲ୍ ଗଲୁ, ଏବେ ଏବେ ତାକୁ ଘରେ ଛାଡ଼ିକି ମୁଁ ଫେରୁଛି। ଏବେ ତ ଶୁଣିକି ସ୍ତ୍ରୀ ରାଗିଯାଇ କହିଲେ, ମୋତେ କ'ଣ ତ ମୂର୍ଖ ଭାବିଛେ ନା କ'ଣ? କେତେ ଥର ତୁମକୁ ମୁଁ ମନା କରିଛି, ଗଣ୍ଠି ଫଣ୍ଠି ଜଖମ ହେଇଯିବ ଏଇ ବୟସରେ, ତୁମେ ଫୁଟବଲ୍ ଖେଳ ନା ବୋଲି, ତୁମେ କ'ଣ ମୋ କଥା ଶୁଣୁଛ? ଆଜି ପୁଣି ଯାଇକି ପଡ଼ିଆରେ ଫୁଟବଲ୍ ଖେଳିକି ଆଇଛ ନା? ତୁମ ଜାମା ପଟା ଜୋତା ଦେଖିକି ମୁଁ ଜାଣିପାରୁଛୁ ଠିକ୍, ଏ କେଉଁ ଝିଅକୁ ଫିଲ୍ମ ଦେଖିବାକୁ ନେଇଯାଇଥିଲେ, ଏ ଧୂଳିମିଳି କେମିତି ହେଲା? ବ୍ରେକ୍ ନିଅ। ବନ୍ଧୁଗଣ, ଏବେ ବିଜେଡ଼ିର ମିଶ୍ରଣ ପର୍ବ ଦେଖିବା। ଆଲୋ, ପୁଣି କିଏ ମିଶିଲା? ଆହୁରି କେଉଁ ବଡ଼ ନେତା ବାକି ରହିଥିଲେ କି? ଇଏ ତ ତମେ ଖାଲି ସବୁବେଳେ ବଡ଼ ବଡ଼ ନେତାଙ୍କୁ ଦେଖିଲ କି ରେ, ସାଧାରଣ କର୍ମୀଟି ଦଳରେ ମିଶିଲେ ଦଳର କେତେ ପାୱାର ବଢ଼େ, ଦଳ କେତେ ଉପରକୁ ଯାଏ ତମେ ଜାଣୁନ ବୋଧେ। ହେଲେ ନ୍ୟୁଜ୍ ଫ୍ୟୁଜ୍ ଆଜ୍ଞା ବଡ଼ ସାନ ଭିତରେ ପାର୍ଥକ୍ୟ କରେ ନା, ତେଣୁ ଏଇ ଦେଖନ୍ତୁ, ଏ ବୋଧେ ମିଶ୍ରଣ ପର୍ବ ଚାଲିଛି କି କ'ଣ? କିଏ ଜଣେ ଭାଇ ମାନେ ସାଧାରଣ କର୍ମୀ ଆଇଲେଣି ଶଙ୍ଖ ଦଳରେ ମିଶିବାକୁ। ଇଲୋ ବାପା ଦେଖବା, ଇଏ ତ ଏମିତି ଦି ହାତ ଟେକି ଦେଲେଣି ସତେ ଯେମିତି ଇଏ MLA କ୍ୟାଣ୍ଡିଡେଟ୍ ହେବେ। ନାଇଁ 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 ନାଇଁ, ଲାଗୁଛି ଭାଇ ଆମର ଫୁଲ୍ କନଫିଡେଣ୍ଟରେ ଅଛନ୍ତି। ଆଉ ଦେଖୁନାହାନ୍ତି, ସିଏ ଦବା ପୂର୍ବରୁ ଇଏ ନିଜେ ନେଇକି ଦଳୀୟ ଗାମଛାଟାକୁ କାନ୍ଧରେ ପକାଇଦେଲେଣି। ଆଲୋ, ଆଗ ଗେରୁଆଟାକୁ ତ କାଢ଼, ତାପରେ ସବୁଜଟା ପକାଇବ, ତାରି ଉପରେ ପକାଇଦେଲେ କେମିତି ହବ ବା? ଇଲୋ ହେ ଦେଖ ବା ୟାଙ୍କ ଚାଲିକି, ନା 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 ନାରଣ, ୟାଙ୍କ ଚାଲି ତ କିଛି ଅଲଗା କହୁଛି ରେ। ଲାଗୁଛି ଭାଇ ବୋଧେ ଆସିବା ପୂର୍ବରୁ ଶୁଦ୍ଧ ଶାକାହାରୀ ଟନିକ୍ ଟିକେ ପକାଇ ଦେଇକି ଆଇଛନ୍ତି ବୋଧେ ଆଉ। ନା ନା ନା, ଗାମୁଛାରୁ ଯାହା ଲାଗୁଛି ଇଏ ବୋଧେ ଦିଆଡ଼ୁ ଦୁଇ ବୋତଲ ପାଣି ପିଇ ଦେଇଛନ୍ତି କି କ'ଣ? ଆଉ ସତରେ ନାରଣ, ଏମିତିଆ ଟଳମଳିଆ ଲୋକ ଯଦି ଦଳରେ ମିଶିଲେ, ଆଉ ତାପରେ ଦଳର ଅବସ୍ଥା କ'ଣ ହବ ଆପଣମାନେ ବୁଝିଦେବେ ଆଉ। ବନ୍ଧୁ, ଏ ଦୃଶ୍ୟଟିକୁ ଆମେ ସୋସିଆଲ ମିଡ଼ିଆରୁ ପାଇଛୁ, କେଉଁଠିକାର ଆମେ ଜାଣିନୁ, ଆଗକୁ ଚାଲନ୍ତୁ ପଳେଇବା। ଆରେ ଇଏ ନୂଆ ଓର ଖବର କ'ଣ କିରେ? ନା ନା, ମାନେ ଆମ କହିବା କଥା, ମାସକ ତଳେ ଏଠି ଯେଉଁ ରେଟ୍ରେ ନୂଆ ଓ ସୋ ସବୁ ହେଉଥିଲା କଲେଜ ଗୁଡ଼ାକରେ ବା ପିଲାଙ୍କର ପ୍ରତିଭା ଫୁଟି ଉଠିବା ପାଇଁ, ଆରେ ଇଏ ଇଲେକ୍ସନ୍ ମ୍ୟାଟର୍ରେ କ'ଣ ତାର କିଛି ଖବର ନାହିଁ ନା କ'ଣ? କି କଥା କିରେ, ଏବେ ପରୀକ୍ଷା ଚାଲିଛି ଆଉ ନୂଆ ଓ ସୋ କେମିତି ହବ? ହଇରେ ନାରଣ, ଚାଲେନି ଦେଖିବା ପରୀକ୍ଷାର ହାଲଚାଲ କ'ଣ। ହେ ଭାଇ, ଆଲୋ ହାଲ ତ ପୁରା ବେହାଲ ଏଠି। ଆଉ ଦେଖୁନାହାନ୍ତି କିଲୋ, ଏଠି ପରୀକ୍ଷା ଚାଲିଛି ନା ଶୁକୁଆ ହାଟ ବା କିଲୋ? ପରୀକ୍ଷା ହଲ୍ରେ ତ ଆମେ ଶୁଣିଛୁ ପିନ୍ ଡ୍ରପ୍ ସାଇଲେଣ୍ଟ ହବା କଥା, ଏଠି କ'ଣ ଏମିତି ହେଉଛନ୍ତି ଏ ଛୁଆ? ନାଇଁ ନାଇଁ ଭାଇ, କଥା କ'ଣ କି, ପରୀକ୍ଷା ଏଠି ଚାଲିଥିଲା ଥିଲା, ହେଲେ ଅଧାରୁ କାଳେ ଇନଭିଜିଲେଟର୍ ପଶି ଯାଇଛନ୍ତି। କ'ଣ? ଆମ ବେଳେ ଇନଭିଜିଲେଟର୍ ପରୀକ୍ଷା ହଲ୍କୁ ଆଇଲେ ଆମେ ଛାନିଆରେ ଥରୁଥିଲୁ, ହେଲେ ଏଠି କ'ଣ ଓଲଟା ଛୁଆ କ'ଣ ଏମିତି କୁରକୁର କୁରକୁର ହେଲେଣି? ବନ୍ଧୁଗଣ, ସେ ଇନଭିଜିଲେଟର୍ ଟିକେ ଅଲଗା ତ, ସେଇଥିପାଇଁ ଏମନ୍ତ ଅବସ୍ଥା। ହଁ କି, ଆଉ କେଉଁଠୁ ଆଇଛନ୍ତି ବା ସିଏ? ଆଜ୍ଞା, ସିଏ ଆଇଛନ୍ତି ଜଙ୍ଗଲରୁ। ହଁ ମାନେ ଦେଖୁନାହାନ୍ତି, ଆଲୋ ମର୍କଟ ମହାରାଜ, ହେ ବଜରଙ୍ଗ ବାଲି ରକ୍ଷା କର। ଆଲୋ ଇଏ ଇଆଡ଼େ କୁଆଡ଼େ ମଲା, ଆମେ ପା କହିଛୁ ଆଜି ସିଏ ପରୀକ୍ଷା ଭିଜିଟ୍ରେ ଆଇଛନ୍ତି। ହେ ଭଗବାନ, ଆଲୋ ସମସ୍ତେ ଇଲେକ୍ସନ୍ରେ ମାତିଛନ୍ତି ବୋଲି ମାଙ୍କଡ଼ ଏଠି ପରୀକ୍ଷା ଖବର ବୁଝି ଆଇଛି କି? ସତରେ ନାରଣ, କି ଭାଗ୍ୟ ଏଇ ବର୍ଷ ପିଲାଙ୍କର କହିଲୁ, ପରୀକ୍ଷା ପୂର୍ବରୁ ଯାହା ତ ପଢ଼ା ଟାଇମ୍ରେ ନାଚ ଗୀତ ହେଲା, ଏବେ ପରୀକ୍ଷା ହଲ୍ରେ ମାଙ୍କଡ଼ ଆସି ବସିଲା। ଦେଖୁନାହାନ୍ତି ସିଏ ବି କେମିତି ବୁଲୁଛି, ସତେ ଯେମିତି ସିଏ ଡେସ୍କରେ ତା ରୋଲ୍ ନମ୍ବର ଖୋଜୁଛି କି? ଆଉ ଆହା ହା, ଗଲା ଗଲା ଗଲା, ଇଆଡ଼ୁ ଗୋଟେ କାହା ଖାତା ଉପରେ ଆସିକି ବସିଗଲା ଲୋ। ଆଲୋ ଇଏ କାହା ଖାତା? ମଲା ଏଇଟା ପାକାଳେ ଆମ ବିଶ୍ୱର ଖାତା।
ଆମେ କହୁଛୁ କି କିଏ ବା ଜଣେ କହିଲେଣି ବିଶ୍ୱ ତ ଖାତା ଉପରେ ବସିଛି ମାଙ୍କଡ଼ ମୋ ଶୁଣ କିଏ ଜଣେ ଫେଣ କହିଲାଣି ମାଙ୍କଡ଼କୁ ଶୁଶୁ କରିଦେ ଶୁଶୁ କରିଦେ ଶୁଶୁ ହେ ଭଗବାନ ସତରେ କିଏ ବା ସେ ହିତାକାଂକ୍ଷୀ ବନ୍ଧୁ ସାଙ୍ଗ ପାଇଁ ତାଙ୍କର ବହୁତ ଚିନ୍ତା ଆଉ ନା ନାଇଁ ଲାଗୁଛି ସାର୍ ବୋଧେ ଚିନ୍ତା କରିକି ଆସି ମାଙ୍କଡ଼କୁ ଧୀରେ ଧୀରେ କରିକି ପେଲିକି ଯିବାକୁ କହୁଛନ୍ତି ହେଲେ ଯାଉନ ସିଏ ଯାଉଥିଲେ ନା ତମ ପେଲାରେ ସିଏ ଯିବେନି ସିଏ ଆଜି ବସିଲେଣି କିଲୋ ହେ ସିଏ ଭାଇ ବୋଧେ ଫେରିକି ପେଲୁଥିଲେ ତାଙ୍କୁ ବୁଲିକି ଚାହିଁଲାଣି ବନ୍ଧୁ ଏ ଦୃଶ୍ୟ କାଳେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ବୋଲି ଆମେ ଶୁଣିଲୁ ଏଠି କଲେଜ ପିଲାଙ୍କର ଫିଫ୍ଥ ସେମିଷ୍ଟାର ପରୀକ୍ଷା ଚାଲିଥିଲା ଆଉ ହଠାତ୍ ମାଙ୍କଡ଼ ପଶି ଆଇଲା ତାପରେ ତ ପରୀକ୍ଷାରେ ପାଣି ଫେରିଗଲା ଆଉ ପିଲା ଆମର ଉଠିଗଲେ ମାଙ୍କଡ଼ ଆମର ସିଟ୍ ମାରି ବସିଛି କି କଥା ତମେ କହୁଛ ଆଉ କ'ଣ ମାଙ୍କଡ଼ ପାଖରେ ବସିକି ପରୀକ୍ଷା ଦେବ ରାମ୍ପି ରୂପା ଦେବ ଯଦି କ'ଣ ହେବ ନା ମ ଇଏ ଭଉଣୀଙ୍କର ବୋଧେ ମାଙ୍କଡ଼କୁ ଡର ନାହିଁ ସିଏ ଥିର ହେଇକି ବହିଛନ୍ତି ଦେଖୁନାହାନ୍ତି ଲାଗୁଛି ସିଏ ବୋଧେ ମାଙ୍କଡ଼ ସହ ଫ୍ରେଣ୍ଡଲି ନହେଲେ ପରୀକ୍ଷା ଡେରି ହେବ ଦେଖିକି ଚିନ୍ତାରେ ପଡ଼ିଗଲେଣି ଅବଶ୍ୟ ଆଉ କିଛି ପିଲାଙ୍କର କିନ୍ତୁ ମାଙ୍କଡ଼ ବାହାନାରେ ପୁରା ମଜା ମଜା ହେବନି ଦେଖୁନାହାନ୍ତି ସେମାନେ କ୍ୱେଶ୍ଚିନ୍ ପେପର ଦେଖିକି ଉତ୍ସାହିତ ହେବେ କ'ଣ ମାଙ୍କଡ଼କୁ ଦେଖିକି ଖୁସି ହେଉଛନ୍ତି ବଲା ଭଲ ନା ଆଉ ଏଇ ବାହାନାରେ ଯଦି କିଏ ପଢ଼ାପଢ଼ି ଠିକ୍ରେ କରିନଥିବ ମାଙ୍କଡ଼ ଡିଷ୍ଟର୍ବ କଲା କହିକି ଗ୍ରେସ୍ ମାର୍କ କିଛି ପାଇଯିବ ଆଉ ହେ ହେ ଗଲା ରେ ଗଲା ଯାହା ମାର୍କ ପାଇବାର ଥିଲା ସବୁ ମାଙ୍କଡ଼ ପେଟକୁ ଗଲା ହେ ପ୍ରଭୁ ଇଏ ମାଙ୍କଡ଼ କ'ଣ କଲା ଦେଖ ହୋ ଲାଗୁଛି ମାଙ୍କଡ଼ ବୋଧେ କେଉଁଠି ଶୁଣିଯାଇଛି ଯେ ଶିକ୍ଷା ସମସ୍ତଙ୍କର ଅଧିକାର ଆଉ ସେଇ ଅଧିକାର ସାବ୍ୟସ୍ତ ପାଇଁ ଆଇଛି ଆଜି ମୁଁ ପରୀକ୍ଷାଗାର ହେଲେ ବନ୍ଧୁ ତାର କେଉଁ ପାଠ ଦରକାର କିରେ ଭାଇ ଆମକୁ ଯାହା ଲାଗୁଛି ମାଙ୍କଡ଼ ବୋଧେ ଡିଆଁ ଡିଇଁ କୋର୍ସଟା କରିବାକୁ ଆଇଛି ହ୍ୟାଲୋ ସେଥିରେ ତ ମାଙ୍କଡ଼ ଜାତି ଗ୍ରାଜୁଏଟ୍ ଆଉ ପୁଣି କି କୋର୍ସ କରିବ ନା ମୋ ଭାଇ ଏଯାଏଁ ସିନା ମାଙ୍କଡ଼ ଆଉ ବେଙ୍ଗ ଜାତି ସେଥିରେ ଗ୍ରାଜୁଏସନ୍ କରିଥିଲେ ହେଲେ ଏଇ ବର୍ଷ ପା ନେତା ଜାତି ସେଇ କୋର୍ସରେ PhD କରିଦେଇଛନ୍ତି ନେତା ତ ନେତା ଫେଣେ କେନ୍ଦ୍ରାପଡ଼ା ନେତା ଏଥର ଯେଉଁ ରେଟ୍ରେ ଦଳବଦଳ ଡିଆଁ ମାରିଛନ୍ତି ତାକୁ ଦେଖିକି ଇଏ ଏରିଆର ମାଙ୍କଡ଼ ଆଉ ବେଙ୍ଗ ଏ ପୁରା ଘାଇଲା ହୋ ତେଣୁ ଲାଗୁଛି ମାଙ୍କଡ଼ ବୋଧେ ସେଇଥିପାଇଁ ୟା ଭିତରେ ଡିଆଁ ଡିଇଁ ଉପରେ ଗୋଟେ ସମର କୋର୍ସ କରିଦେବାକୁ ଚିନ୍ତା କରିଛି ଆଉ କ'ଣ ବନ୍ଧୁ ଏ ଦୃଶ୍ୟ ସବୁ ଦେଖିକି ହସୁଛନ୍ତି କି ଆଲୋ ମୋତେ ବି ହସ ଲାଗୁଛି କିନ୍ତୁ ହସନ୍ତୁନି କାରଣ ଆପଣ ସିନା ହସୁଛନ୍ତି ଇଏ ମାଙ୍କଡ଼ର ଏ ବିକଳ ମୁହଁକୁ ଟିକେ ଦେଖିଲେ ତା ପେଟରେ ଭୋକ ଖାଦ୍ୟ ଆଶାରେ ସେ ଜଳଖିଆ ପ୍ୟାକେଟ୍ଟାକୁ ଧୋଇଲା ତାପରେ କିଛି ନ ପାଇକି ଖାତା କାଗଜ ଖାଇବାକୁ ଚେଷ୍ଟା କଲା ବନ୍ଧୁ ସହଜେ ତ ଖରାଦିନକୁ ଆଖପାଖରେ ଗଛଟେ ବି ନାହିଁ କି ପାଣି ନାହିଁ ବିଚରା ପଶୁ କ'ଣ କରିବ ଆଜ୍ଞା ଆଉ ଯେଉଁଠି କିଛି ମିଳିବା ଆଶା ରହୁଛି ସେଇଠିକି ସେମାନେ ଚାଲି ଆସୁଛନ୍ତି ଆଜ୍ଞା ତାଙ୍କ ଦୋଷ କ୍ଷମା କରିଦିଅନ୍ତୁ ବ୍ରେକ୍ ନେଇଯିବା ଚାଲନ୍ତୁ ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆଇଛି ରାମବାବୁଙ୍କୁ ତାଙ୍କ ସ୍ତ୍ରୀ କହିଲେ ହେଇଟି ଶୁଣୁଛ ମୋର ଯେତେବେଳେ ବାହାଘର ହେଇନଥିଲା ମୋତେ ଜଣେ ବାବା ଦେଖିକି କହିଥିଲେ ଭବିଷ୍ୟତରେ ତୁମକୁ ଏତେ ମିଳିବ ଏତେ ମିଳିବ ଏତେ ମିଳିବ ତୁମେ ସମ୍ଭାଳି ପାରିବନି ଦିନ ଗଲାଣି କିନ୍ତୁ କିଛି ଏଯାଏଁ ମିଳିଲାନି ମୋତେ ଲାଗୁଛି ସେ ବାବାଟା ଡାହା ମିଛୁଆ ଦେଖା ହୁଅନ୍ତା କି ତାକୁ ପଚାରନ୍ତି ସ୍ୱାମୀ କହିଲା ନା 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 ପ୍ରିୟେ ସେ ବାବାଙ୍କ ବିଷୟରେ ଏମିତି ଶବ୍ଦ ପ୍ରୟୋଗ କରନା ପାପ ଲାଗିବ ମୋତେ ଲାଗୁଛି ସେ ବାବା ନିହାତି ଜଣେ ତ୍ରିକାଳଦର୍ଶୀ ଥିଲେ ସେଇଥି ନାଇଁକି ତାଙ୍କ ଭବିଷ୍ୟବାଣୀ ଅକ୍ଷର ଅକ୍ଷର ସତ୍ୟ ହେଲା ସ୍ତ୍ରୀ ରାଗି ଯାଇକଲେ କ'ଣ ତ୍ରିକାଳଦର୍ଶୀ ନା ଛେନା ଗୋଡ଼ କ'ଣଟା ଏମିତି ମୋର ବଢ଼ିଗଲା ଯେ ମୁଁ ସମ୍ଭାଳି ପାରୁନି ରାମବାବୁ କହିଲେ ତମ ଓଜନ କେତେ ହେଲାଣି ଜାଣୁଛ 17 କିଲୋ ବ୍ରେକ୍ ନିଅ ଭାଇ ପୂର୍ବରୁ ତ ଦେଖିଥିଲେ ମାଙ୍କଡ଼ ଖାତା ଦେଖିଲା ଏଠି ହାତୀ ମହାରାଜ ପହଞ୍ଚିଗଲେ ଆଲୋ କାହିଁକି ମଲା ସର୍ଚ୍ଚ ଅପରେସନ୍ରେ ହେ ଭାଇ ଗଜରାଜ କ'ଣ ସର୍ଚ୍ଚ କରିବେ କି ମଲା ସେ କଥା ଆମକୁ ପଚାରିଲେ ଆମେ କେମିତି କହିବା ଏଇନେ ଦେଖିବେନି ଗଜରାଜ କ'ଣ ସର୍ଚ୍ଚ କରିବେ ଇଲୋ ହେଇ ଅଣ୍ଡାନି ଅଣାନି ହାତୀ କ'ଣ ଆସିକି ସିଧା ସେ ଘର ଆଡ଼କୁ ଗଲାଣି ଇଲୋ ଅଣ୍ଡା ଲୋ ସଟର ଫଟେଇ ଦେଲା ଲୋ ବୋଉ ଲାଗୁଛି ସଟର ଭିତରେ କିଛି ଗୋଟେ ସିକ୍ରେଟ୍ ଅଛି ଯାହାର ସନ୍ଧାନ ଇଏ ହାତୀ ପାଇଛି ଆଲୋ ହେ ତା ଭିତରେ କ'ଣ ଅଛି କି ସିକ୍ରେଟ୍ ମାଲ୍ ଭାଇ ଭିତରେ କ'ଣ ଅଛି ସେ କଥା ପରେ ବୁଝିବ ଆଗ ପଦା ଲୋକଙ୍କ କଥା ଟିକେ ବୁଝ ଆଉ ଦେଖୁନାହାନ୍ତି କ'ଣ କହିବ ଏ ଲୋକଙ୍କୁ ଦେଖୁଛ ହାତୀ ମାତିଲାଣି ହେଲେ ଏ ଲୋକ ଗୁଡ଼ା ଦୂରେଇ ଯିବେ କ'ଣ ଆଜ୍ଞା ସେଇଠି ଏମିତି ହେଉଛନ୍ତି ସତେ ଯେମିତି ଏଠି IPL ମ୍ୟାଚ୍ ଚାଲିଛି କି ଆଉ ଆରେ ଭାଇ କାହିଁକି ଏମିତି ହେଉଛ ଆଗ ନିଜ ରକ୍ଷଣ କଥା ଭାବ ନା ମ ନିଜ ରକ୍ଷଣ ଇଏ ତ ସବୁ କ'ଣ କ୍ୟାମେରା ଅନ୍ କରିକି ଭିଡ଼ିଓ କଲେଣି ସତରେ ସମସ୍ତେ ଏଠି ଗୋଟେ ଗୋଟେ ଭିଡ଼ିଓ ସାମ୍ବାଦିକ ନା ନାଇଁ ଭାଇ ହାତୀ ଯଦି ଲେଉଟି ପଡ଼ିଲା କ'ଣ ହେବ ଇଲୋ ହେ ଦେଖ ଦେଖ ଲେଉଟିବା କଥା କହୁ ଭାଇ ଆମର ତରକି ଗଲେ ମାନେ ଏପଟରେ ଡର ସେପଟରେ କିନ୍ତୁ ମନ ହେଇ ଆଉ ଜଣେ ହଳଦିଆ ଗଞ୍ଜି ପିନ୍ଧା ମହାପୁରୁଷଙ୍କୁ ଦେଖ କ'ଣ ଗୋଟେ ଆଣିକି ହାତୀ ଉପରେ ପକେଇ ଦେଲେଣି ଆଲୋ ଏଇଟା କ'ଣ ହାତୀ ପାଇଁ ଉତ୍ତରୀୟ ନା କ'ଣ
ସତରେ ଭାଇ ବୋଧେ ଭାବିଥିଲେ ଏଇଟାକୁ ପକେଇ ଦେଇକି ହାତୀଟାକୁ ମୁଁ ଭଗେଇ ଦେବି ଆଉ, ହେଲେ ହାତୀର ଢୋ ଇଲୋ ହେ ଅନାନି ଅନାନି, ସେପଟେ କିଏ ଜଣେ ବ୍ରହ୍ମାସ୍ତ୍ର ଛାଡ଼ିଲେ ନା କ'ଣ, ଆ ନା ମ ବ୍ରହ୍ମାସ୍ତ୍ର କାହିଁକି ହବ, ଇଏ ଭାଇ ବୋଧେ ଠେଙ୍ଗା ଫେଙ୍ଗା କ'ଣ ଗୋଟେ ପକେଇଦେଲେ କି କ'ଣ ହାତୀ ଉପରକୁ, ହେଲେ ଆଜ୍ଞା ସେଇଟା ବି ହାତୀକୁ ହୋମିଓପାତି ଦେଲା ଭଳିଆ, ଦେଖୁନାହାନ୍ତି ହାତୀ ସାମାନ୍ୟତମ ବିଚଳିତ ହେଲାନି। ନା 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 ବନ୍ଧୁ, ଯାହା ଲାଗୁଛି ହାତୀ ଆଜି ତା ଲକ୍ଷ୍ୟରେ ପୁରା ଏକମନ, ମାନେ ସିଏ ଯେଉଁ କାମରେ ଆଇଛି ତାକୁ କରିକି ହିଁ ଯିବ। ହେଲେ କାମଟା କ'ଣ କିରେ ନାରଣ, ହେଇ ତ ଦେଖୁନାହାନ୍ତି ଲକ୍ଷ୍ୟ ସାଧନ ହେଲା, ମିଳିଗଲା ମିଳିଗଲା। ଆରେ କ'ଣ ମିଳିଲା ଭାଇ, ବସ୍ତା ବା, ହେ ଭାଇ ହାତୀ ଏ ସତର ଫିଟେଇକି ଗୋଟେ ବସ୍ତା ବାହାର କରି ଆଣିଲାଣି ଘର ଭିତରୁ, ହେଲେ ଏଥିରେ କ'ଣ ଅଛି, ମଲା ଚାଉଳ ପା ଦେଖୁନ। ହଁ ବନ୍ଧୁ, ହାତୀ ଏଉଠୁ ଚାଉଳ ନେଇଗଲା। ହେଲେ ଏଇଟା କେଉଁ ଜାଗା କି, ଆଜ୍ଞା ଆମେ ଯାହା ଶୁଣିଲୁ ଏଇଟା କାଳେ ଗୋଟେ FCI ଗୋଦାମ ଯେଉଁଠି ସରକାରୀ ଚାଉଳ ଷ୍ଟକ୍ ରହେ। ହେ ଭାଇ ତାମାନେ ହାତୀ ବି ଜାଣିଛି କେଉଁଠି ଖାଇବା ଅଛି ବୋଲି, କି କଥା, ହାତୀ ହେଲା ବୋଲି କ'ଣ ସିଏ ଜାଣିନି କି ଆମର ଏଇଠି କେଉଁ ଡିପାର୍ଟମେଣ୍ଟଟା ଖିଆଳିଆ ବିଭାଗ ବୋଲି। ହଇରେ ନାରଣ, ଆମକୁ କିନ୍ତୁ ଡାଉଟ୍ ହେଉଛି କି ହାତୀକୁ କିଏ ଗୋଟେ ଷଡ଼ଯନ୍ତ୍ର କରିକି ପଠେଇଛି କିରେ, କାହା ଉପରେ ଡାଉଟ୍ ଚିନ୍ତା କଲୁ, କଂଗ୍ରେସ ଉପରେ ଆ କହୁନାହାନ୍ତି, କେନ୍ଦ୍ର ସରକାର ମାଗଣା ଚାଉଳ ଦେଉଛନ୍ତି ତେଣୁ ଚାଉଳ ନଷ୍ଟ ହେଲେ କଂଗ୍ରେସକୁ ଲାଭ ନା, ନା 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 ମୋଦିଜୀ ୟାକୁ ଦେଖିକି ହାତୀ ପାଇଁ ଯୋଜନାଟେ କରନ୍ତୁ, କାହିଁକି କ'ଣ ହଉ କି ସହଜ ତ ରାଜ୍ୟ ନୁହଁ, କେନ୍ଦ୍ର ସରକାର ଚାଉଳ ଦେଉଛି ବୋଲି ଲୋକେ ଜାଣିବାକୁ ଏତେ ଦିନ ଲାଗିଗଲା, ଏବେ ସେଥିରେ ପୁଣି ହାତୀ ଯଦି ଆସିକି ଚାଉଳ ଖାଇବା ଆରମ୍ଭ କଲା ଲୋକେ ଆଉ ପାଇବେ କ'ଣ ନେମ୍ବୁଟା। ତାପରେ ବିରୋଧୀ କହିବେ କ'ଣ ନା ମୋଦିଜୀ ଗରିବଙ୍କ ଆହାର ଉପରେ ପାହାର ଦେଲେ, ଏଇ ଦେଖୁନାହାନ୍ତି ଲୋକ ବି ବୋଧେ ସେଇଆ ଭାବିକି ନିଜ ଉଦ୍ୟମରେ ହାତୀ ଭଗା ଅଭିଯାନ ଆରମ୍ଭ କଲେଣି, ଇଏ ଝାଡ଼େଣୀ ଧରିକି ଆଇଛନ୍ତି ହାତୀକୁ ମାରିବାକୁ। ନାଇଁ ନାଇଁ ଭାଇ, ଆମେ କିନ୍ତୁ ଏଇଠି ଏତିକି କହିବୁ, ଏସବୁ କିଛି ଆବଶ୍ୟକ ପଡ଼ିବନି ଯଦି ଆମେମାନେ ଆମେ ମଣିଷମାନେ ନିଜ ସୁବିଧା ନିଜ ସ୍ୱାର୍ଥ ହାସଲ ପାଇଁ ଜଙ୍ଗଲ କାଟିକି ସଫା ନ କରିବା, କାରଣ ଆମେ ତାଙ୍କ ଘର ତାଙ୍କ ବାସସ୍ଥାନକୁ ଲୁଟୁଛୁ ଯେତେବେଳେ ସିଏ ତ ଆମ ଖାଦ୍ୟ ଲୁଟିବେ ନା, ନା କ'ଣ ଭାଇମାନେ କିଛି ଭୁଲ କହିଲୁ କି। ଏ ଭିଜୁଆଲ୍ଟି ପଠେଇଛନ୍ତି ଆମର ଜଣେ ସଚେତନ ଦର୍ଶକ ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ ଆଜ୍ଞା। ଆଜି ପାଇଁ ଏତିକି, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି, ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTB ପ୍ଲଟ୍ ନମ୍ବର N28-30/1 ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭୁବନେଶ୍ୱର 751024, ମୋବାଇଲ୍ ଓ ହ୍ୱାଟ୍ସଆପ୍ ନମ୍ବର 9777-04-1370, ଇମେଲ୍ OTBNewsFuse@odishaTV.in, ଆମ ୱେବସାଇଟ୍ www.odishaTV.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି ନମସ୍କାର, ଜୟ ଜଗନ୍ନାଥ।